ପୋଲିସର ନିଦ ହଜାଇ ଦେଇଥିବା ଏକ ମୂର୍ତ୍ତି ଚୋରକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଚୋରି ସାମଗ୍ରୀ କିଣିଥିବା 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସେହିପରି ଏହି ମୂର୍ତ୍ତି ଚୋର ଗ୍ୟାଙ୍ଗଠାରୁ ଚୋରି ହୋଇଥିବା ମୂଲ୍ୟବାନ ମୂର୍ତ୍ତି ସହ ସୁନା ଅଳଙ୍କାର ମଧ୍ୟ ଜବତ କରିଛି। ଏ ନେଇ ପୁରୀ ଏସ୍ପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗତ 13 ତାରିଖ ଦିନ ତାଳବଣିଆ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆମେ ହସ୍ତଗତ କରିଥିଲୁ, ଯେଉଁଠି ମୁକ୍ତେଶ୍ୱର ଟେମ୍ପଲ ମୁକ୍ତେଶ୍ୱର ମନ୍ଦିର ସର୍ବୋଦୟନଗର ତାଳବଣିଆର ପୂଜକ ଥିଲେ ଏବଂ ମନ୍ଦିରର ଯେଉଁ କର୍ମକର୍ତ୍ତା ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେଉଁ ବିଗ୍ରହ ଅଛନ୍ତି ପ୍ରତିମା 2ଟି ମୂର୍ତ୍ତି ଏବଂ ମନ୍ଦିରରେ ଯେଉଁ ଅଳଙ୍କାର ଠାକୁରଙ୍କୁ ବ୍ୟବହାର କରାଯାଏ ସେଗୁଡ଼ାକ ସବୁ ଚୋରି ହୋଇଯାଇଛି। ଏହି ସଂକ୍ରାନ୍ତରେ ତାଳବଣିଆ ପୋଲିସ ଷ୍ଟେସନରେ କେସ୍ ନମ୍ବର 16 ଡେଟେଡ୍ 13/2/2024 457 ଆଉ 380 IPC ଗୋଟେ ମାମଲା ରୁଜୁ କରାହୋଇଥିଲା। ଯେହେତୁ ଲୋକଙ୍କର ଭାବରେ ଜଡ଼ିତ ଥିଲା ତେଣୁ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହୋଇଥିଲା। TSP CTଙ୍କ ନେତୃତ୍ୱରେ ଆମେ ଚେଷ୍ଟା କରିଥିଲୁ ଯେ ଏଇ ମୂର୍ତ୍ତି ଗୁଡ଼ାକ ଏବଂ ଠାକୁରଙ୍କୁ ଯେଉଁ ଅଳଙ୍କାର ଗୁଡ଼ାକ ଅଛି ତାକୁ କେମିତି ଆମେ ଅତିଶୀଘ୍ର ରିକଭର କରିବୁ, କେସ୍ଟାକୁ ଡିଟେକ୍ଟ କରିବୁ। ଅକ୍ଲାନ୍ତ ପରିଶ୍ରମ ପରେ ଏବଂ ଭଲ ଇନ୍ଭେଷ୍ଟିଗେସନ୍ କରି ଏଇ କେସ୍ଟା ଡିଟେକ୍ସନ୍ ହୋଇଛି। ଯେହେତୁ ମୁଁ କହିଲି ଲୋକଙ୍କର ଭାବବେଗ ଏଇଠି ଜଡ଼ିତ ଥିଲା, ଅତି ସ୍ପର୍ଶକତାର ବିଷୟ ଥିଲା, ତେଣୁ ଆମ ପୋଲିସ ଟିମ୍ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ। ଯେତେ ସବୁ ପୁରୁଣା ଅପରାଧୀ ଏଇ ମଡ଼ସ ଅପରାଣ୍ଡିରେ ଯେଉଁମାନେ ଚୋରି କରନ୍ତି ତାଙ୍କର ତାଲିକା ପ୍ରସ୍ତୁତ କରିଥିଲେ। ବିଭିନ୍ନ ଜାଗାରେ ରେଡ୍ କରାହୋଇଥିଲା, ବିଭିନ୍ନ ଅପରାଧୀଙ୍କୁ ପଚରା ଉଚରା କରାହୋଇଥିଲା ଏବଂ ଶେଷରେ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ। ଏଇ କେସ୍ରେ ଆମେ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ, ରଞ୍ଜନ କୁମାର ପ୍ରଧାନ, ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହାଳ। ସେ ଭିତରୁ 2 ଜଣ ହେଉଛନ୍ତି ରିସିଭର, ଯେଉଁମାନେ ଏଇ ଚୋରା ସମ୍ପତ୍ତି ମୂର୍ତ୍ତି ଏବଂ ଠାକୁରଙ୍କର ଅଳଙ୍କାର ସେମାନେ ରିସିଭ୍ କରିଥିଲେ ଚୋରମାନଙ୍କଠାରୁ, ଏବଂ 2ଜଣ କ୍ରିମିନାଲ୍ସ ଅଫେଣ୍ଡର ଯେଉଁମାନେ ଏଇ କେସ୍ରେ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କୁ ସଦର ଥାନା ଅଲରେଡ଼ି ଅନ୍ୟ ଏକ ମାମଲାରେ ଫରୱାର୍ଡ଼ କରିଛି। ତେଣୁ ତାଳବଣିଆ ପୋଲିସ ଅଦାଲତରେ ରିମାଣ୍ଡ ଆପ୍ଲିକେସନ୍ ଦେବେ ଏବଂ ଏହି କେସ୍ରେ ମଧ୍ୟ ସେମାନଙ୍କୁ ଜଡ଼ିତ କରାଯିବ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।